୫୩ କିନ୍ତୁ ଏ ମାଉସୀ ପୁରା ଜୁଆନ୍। ପେଟରେ ସିକ୍ସ ପ୍ୟାକ୍, ବଡି ବିଲ୍ଡିଂରେ ତାଙ୍କର ଧାକ। ଦେଖିଲେ କେହି ବିଶ୍ୱାସ କରିବେନି ତାଙ୍କ ବୟସ ୫୩। ତାଙ୍କର ନାତି ନାତୁଣୀ ହୋଇସାରିଛନ୍ତି, ତଥାପି ସେ ସୁପର ଫିଟ୍। ତାଙ୍କ ସିକ୍ସ ପ୍ୟାକ୍ ଏବେ ଯୁବପିଢ଼ିଙ୍କ ଈର୍ଷାର କାରଣ। ଆମେ କହୁଛୁ ଲଣ୍ଡନର ଆଣ୍ଡ୍ରିଆ ସନ୍ସାଇନ୍ଙ୍କ କଥା। ସେ ସୁପର ଫିଟ୍ ଦାଦି ଭାବେ ବେଶ୍ ଜଣାଶୁଣା। ଅନେକ ପ୍ରଫେସନାଲ୍ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ସେ। ୱାର୍କଆଉଟ୍ରେ ଯୁବପିଢ଼ିଙ୍କୁ ପଛରେ ପକାଇ ଦିଅନ୍ତି ଆଣ୍ଡ୍ରିଆ। ସେ ପ୍ରତିଦିନ ଜିମ୍ରେ 8 ଘଣ୍ଟା ୱାର୍କଆଉଟ୍ କରିଥାନ୍ତି। ଅନ୍ୟ ମହିଳାଙ୍କ ପରି ସେ ଘରର ସବୁ କାମ କରନ୍ତି, ଏହାପରେ ନିଜକୁ ଫିଟ୍ ରଖିବାକୁ ଜିମ୍ ଯାଆନ୍ତି। ଜୀବନରେ କିଛି ଭିନ୍ନ କରିବାକୁ ଚାହୁଁଥିଲେ ସେ, ଏଥିପାଇଁ ସେ ବାଛି ନେଇଥିଲେ ଫିଟନେସ୍ ଓ ବଡି ବିଲ୍ଡିଂକୁ। ନିଜର ଡାଏଟ୍କୁ ଖୁବ୍ ସ୍ୱାସ୍ଥ୍ୟପ୍ରଦ ରଖିଥାନ୍ତି ସେ। ପ୍ରତିଦିନ ବ୍ରୋକୋଲି ଓ ସବୁଜ ପନିପରିବା ଖାଇବାକୁ ଭୁଲନ୍ତିନି। ଏହାଛଡ଼ା ପ୍ରୋଟିନ୍ଯୁକ୍ତ ଖାଦ୍ୟ ତାଙ୍କ ଡାଏଟ୍ ପ୍ଲାନ୍ରେ ସାମିଲ ଥାଏ। ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ସେ ମିଠାଠାରୁ ଦୂରେଇ ରୁହନ୍ତି, ବିନା ଲୁଣ ଓ ତେଲରେ ରୋଷେଇ କରନ୍ତି, ଧୂମପାନ ଓ ମଦ୍ୟପାନକୁ ଦୂରଜୁହାର କରନ୍ତି ସେ। ତାଙ୍କ ଫିଟନେସ୍ ଦେଖି ଯୁବପିଢ଼ି ଫିଦା। ନିଜଠାରୁ ଅଧା ବୟସର ପୁରୁଷଙ୍କୁ ଡେଟ୍ କରିବାକୁ ପସନ୍ଦ କରନ୍ତି ଆଣ୍ଡ୍ରିଆ। ସେ ବର୍ତ୍ତମାନ ମହିଳାମାନଙ୍କ ଫିଟନେସ୍ର ଏକ ଆଦର୍ଶ ପାଲଟିଛନ୍ତି। ସିକ୍ସ ପ୍ୟାକ୍ ଅଧିକାଂଶ ପୁରୁଷଙ୍କ ପାଇଁ ସ୍ୱପ୍ନ। ଆଣ୍ଡ୍ରିଆଙ୍କ ସିକ୍ସ ପ୍ୟାକ୍ ସାରା ବିଶ୍ୱକୁ ସୂଚାଇ ଦେଉଛି ଯେ ନାରୀ ଚାହିଁଲେ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ କରିପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।